ସାର୍ ଏରକମ ପଇସା ଯଦି ନେଇକି 6 ଟଙ୍କାକୁ ମାରିଦେବେ ଆମର କେରକ ଚଳିବା। ବିଜେଡି 300 ଟଙ୍କା ଦେନି, 300 ଟଙ୍କା ଦେଇକି ସେ ଲାଇନ୍ରେ ଠିଆ ନେଇ, ଲାଇନ୍ରେ ଠିଆ ହେଇକି ସରୋଜ ସାର୍ଙ୍କୁ ଦେଖା କରିନି। ଦେଖା କରିକି ସାର୍ ହେଉଛି ଔଷଧ ନେଖିଦେଲେ, ଔଷଧ ନେଖିଦେଲା ବେଳକୁ ଔଷଧ 900 1000 ଟଙ୍କା ଔଷଧ ମୁଁ କିଣି ଆସିନି, ଦେ ଆଣିକି ଦେନି। ଦେଇକି ହେଉଛି କିସ ନା କହିଲେ ବ୍ଲଡ଼ ଟେଷ୍ଟ କର, ବ୍ଲଡ଼ ଟେଷ୍ଟ କରିବା ପାଇଁ କେତେ ନା 800 ଟଙ୍କା, 800 ଟଙ୍କା ଦେନି। ତାପରେ ସେ ଯେ ବ୍ଲଡ଼ ଟେଷ୍ଟ କରିକି ଦେଇ ସରୋଜ ସାର୍ ବାହାରି ଚାଲିଗଲେ, ଦେ ବାହାରି ଚାଲିଗଲେ ଦେଖ ଛୁଆ କାତିରି ପଡ଼ିଲା। ଦେଖି ମୁଁ ମ୍ୟାଡ଼ାମ୍କୁ ଆସିକି କହିନି, ମୁଁ ମ୍ୟାଡ଼ାମ୍ ଛୁଆ କାତିରି ପଡ଼ି ଦେଖ ଆଉ ସରୋଜ ସାର୍ଙ୍କୁ ଦେଇ ଫୋନ୍ କର ନା ତାଙ୍କୁ ଫୋନ୍ କରିହେବନି, ଆଉ ସିଏ ଆସୁଛନ୍ତି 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 ପ୍ରାୟ ଘଣ୍ଟେ 1.5 ଘଣ୍ଟା ହେଇଗଲା। ଘଣ୍ଟେ 1.5 ଘଣ୍ଟା ପରେ ସରୋଜ ସାହୁ ଆସି ପହଞ୍ଚିଛନ୍ତି। ଛୁଆ ଆଜ୍ଞା ମୋତେ କିଛି କହିନାହାନ୍ତି, ମୁଁ ଏଠି ଅଛି, ଲାଇନ୍ରେ ଅଛି, ମୁଁ ବ୍ଲଡ଼ ଟେଷ୍ଟ କରୁଛି। ସାର୍ ହସ୍ପିଟାଲ ଏତେ ଏଠି ଭଲ ନା, ଏଠି ଆମେ ପଇସା ଦେଇକି ଇଏ କରୁଛେ। ସାର୍ ଏରକମ ପଇସା ଯଦି ନେଇକି 6 ଟଙ୍କାକୁ ମାରିଦେବେ ଆମର କେରକ ଚଳିବା। ମୋ ଦାବି ପୂରଣ କର, ମୋ ଛୁଆକୁ ଆଣିଦିଅ, ନହେଲେ ତ ଗେଟ୍ ତାଲା ମାର। ସାର୍ ଏରକମ ପଇସା ଯଦି ନେଇକି 6 ଟଙ୍କାକୁ ମାରିଦେବେ ଆମର କେରକ ଚଳିବା। ବିଜେଡି 300 ଟଙ୍କା ଦେନି, 300 ଟଙ୍କା ଦେଇକି ସେ ଲାଇନ୍ରେ ଠିଆ ନେଇ, ଲାଇନ୍ରେ ଠିଆ ହେଇକି ସରୋଜ ସାର୍ଙ୍କୁ ଦେଖା କରିନି। ଦେଖା କରିକି ସାର୍ ହେଉଛି ଔଷଧ ନେଖିଦେଲେ, ଔଷଧ ନେଖିଦେଲା ବେଳକୁ ଔଷଧ 900 1000 ଟଙ୍କା ଔଷଧ ମୁଁ କିଣି ଆସିନି, ଦେ ଆଣିକି ଦେନି। ଦେଇକି ହେଉଛି କିସ ନା କହିଲେ ବ୍ଲଡ଼ ଟେଷ୍ଟ କର, ବ୍ଲଡ଼ ଟେଷ୍ଟ କରିବା ପାଇଁ କେତେ ନା 800 ଟଙ୍କା, 800 ଟଙ୍କା ଦେନି। ତାପରେ ସେ ଯେ ବ୍ଲଡ଼ ଟେଷ୍ଟ କରିକି ଦେଇ ସରୋଜ ସାର୍ ବାହାରି ଚାଲିଗଲେ, ଦେ ବାହାରି ଚାଲିଗଲେ ଦେଖ ଛୁଆ କାତିରି ପଡ଼ିଲା। ଦେଖି ମୁଁ ମ୍ୟାଡ଼ାମ୍କୁ ଆସିକି କହିନି, ମୁଁ ମ୍ୟାଡ଼ାମ୍ ଛୁଆ କାତିରି ପଡ଼ି ଦେଖ ଆଉ ସରୋଜ ସାର୍ଙ୍କୁ ଦେଇ ଫୋନ୍ କର ନା ତାଙ୍କୁ ଫୋନ୍ କରିହେବନି, ଆଉ ସିଏ ଆସୁଛନ୍ତି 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 ପ୍ରାୟ ଘଣ୍ଟେ 1.5 ଘଣ୍ଟା ହେଇଗଲା। ଘଣ୍ଟେ 1.5 ଘଣ୍ଟା ପରେ ସରୋଜ ସାହୁ ଆସି ପହଞ୍ଚିଛନ୍ତି। ଛୁଆ ଆଜ୍ଞା ମୋତେ କିଛି କହିନାହାନ୍ତି, ମୁଁ ଏଠି ଅଛି, ଲାଇନ୍ରେ ଅଛି, ମୁଁ ବ୍ଲଡ଼ ଟେଷ୍ଟ କରୁଛି। ସାର୍ ହସ୍ପିଟାଲ ଏତେ ଏଠି ଭଲ ନା, ଏଠି ଆମେ ପଇସା ଦେଇକି ଇଏ କରୁଛେ। ସାର୍ ଏରକମ ପଇସା ଯଦି ନେଇକି 6 ଟଙ୍କାକୁ ମାରିଦେବେ ଆମର କେରକ ଚଳିବା। ମୋ ଦାବି ପୂରଣ କର, ମୋ ଛୁଆକୁ ଆଣିଦିଅ, ନହେଲେ ତ ଗେଟ୍ ତାଲା ମାର।